ବାଲେଶ୍ୱରରେ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ରୂପସାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଜନସଭା ମନ୍ତ୍ରୀ ରାଜା ସ୍ୱାଇଁଙ୍କ ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ କହିଲେ ଅହଙ୍କାରୀକୁ ସଦ୍ବୁଦ୍ଧି ଦିଅନ୍ତୁ ଭୁଆ ରାଜ୍ୟରେ ଆଜି 1695 ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟିନ୍ରୁ 986 ସ୍ଥାନୀୟ ସଂକ୍ରମଣ 706 ଖୋର୍ଦ୍ଧାରୁ ସର୍ବାଧିକ 183 ରାଜ୍ୟରେ ପୁଣି 15 ମୁଣ୍ଡ ନେଲା ମହାମାରୀ ଆଜି ମଣ୍ଡପରେ ମହାମାୟୀଙ୍କ ମହାଷ୍ଟମୀ ପରଦା ଭିତରେ ଚାଲିଛି ମାଙ୍କ ଆରାଧନା ସେପଟେ ପୀଠରେ ମହାନବମୀ ମନ୍ତ୍ର ଓ ଧ୍ୱନିରେ ପ୍ରକମ୍ପିତ ରାଜ୍ୟର ବିଭିନ୍ନ ଶକ୍ତିପୀଠ ବିନା ଭକ୍ତରେ ନୀତିକାନ୍ତି ଉପସ୍ଥିତତାକୁ କେନ୍ଦ୍ର କରି ବାଙ୍କିରେ ବୋମାମାଡ଼ ବିସ୍ଫୋରଣରେ ଜଣେ ମୃତ ଗାଁରେ ଚାପା ଉତ୍ତେଜନା ଘୋଳପୁର ଗାଁରେ ପୁଲିସ ଛାଉଣି ଗାଁ ଭିତରେ 22-ଟିକିଆ ହାତୀପଲ 14 36 ପାଟଣାରେ ହାତୀପଲଙ୍କ ଉପଦ୍ରବ ବାଣୀପଦାରେ ବ୍ୟାପକ ଫସଲ ନଷ୍ଟ ଡମଣି ଜଙ୍ଗଲରୁ ଆସିଥିବା ସନ୍ଦେହ ଘୋଡ଼ାଇବାରେ ବନ ବିଭାଗ ବିଫଳ ଏବଂ ଆଜି ପ୍ରସିଦ୍ଧ ଛତର ଯାତ୍ରା କୋଭିଡ କଟକଣାରେ ବିନା ବଳି ଓ ବିନା ଶ୍ରଦ୍ଧାଳୁରେ ସମ୍ପନ୍ନ ହେଲା ଯାତ୍ରା ପରିକ୍ରମା ପରେ ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଲା ମାଙ୍କ ଛତର ଶାନ୍ତି ଶୃଙ୍ଖଳା ପାଇଁ 144 ଧାରା ଜାରି